ମାତିଛନ୍ତି ଠକ। ପର୍ସନାଲ ଲୋନ୍ କରାଇଦେବା ନାଁ କହି ନିରୀହ ଲୋକଙ୍କୁ ଲଗାଉଛନ୍ତି ଚୂନ। ରାଜଧାନୀରେ ସାମ୍ନାକୁ ଆସିଛି ଏମିତି ଘଟଣା। ସମସ୍ତ କାଗଜପତ୍ର ହାତେଇ ଦସ୍ତଖତ ନେବା ପରେ ଦୋକାନରୁ ଉଠାଇ ନେଇଛନ୍ତି ଦାମୀ ମୋବାଇଲ। ଶୁଣନ୍ତୁ କ'ଣ କହୁଛନ୍ତି ଠକାମିର ଶିକାର ହୋଇଥିବା ଲୋକେ। ଘଟଣାକୁ ନେଇ ଅଭିଯୋଗ ହେବା ପରେ ପୋଲିସ ନେଇଛି ପଦକ୍ଷେପ। ହେଲେ ଫାଇନାନ୍ସ କମ୍ପାନୀ ଏବେ ଦାଉ ସାଧୁଛି ଠକାମିର ଶିକାର ହୋଇଥିବା ଲୋକଙ୍କ ଉପରେ। ଯଦି ଠକାମି ସତ, ପୋଲିସ କେସ୍ କରିଛି, ତେବେ ଠକିଥିବା ଲୋକଙ୍କଠାରୁ ଆଦାୟ ହେଉ ଠକାମି ଅର୍ଥ। ଠକି ହୋଇଥିବା ଲୋକଙ୍କୁ ଦିଆଯାଉ ନ୍ୟାୟ। ମୋ ନାଁ ବାପୁଜନ କେଦାରପୁରରେ ମୁଁ ରହୁଥିଲି। ଯାଇଥିଲି, ସେ ରାଜା ନେଇ ଯାଇଥିଲା ଲୋନ୍ କରିବାକୁ। ପର୍ସନାଲ୍ ଲୋନ୍ କରିକି ଗୋଟେ ମୋବାଇଲ ଧରିକି ଗୋଟେ ସୋରୁମ୍ରେ ଉଠେଇଲା। ମୁଁ କହିଲି, ମୋବାଇଲ କ'ଣ ପାଇଁ? କହିଲା, ନାଇଁ, ମୁଁ ମୋବାଇଲ ଦେବି ଆଉ ତୁ ମୋବାଇଲ ଉଠା ଧରିକି, ଆଉ ମୁଁ ଲୋନ୍ ଦେବି। ସେଇଠି ମୋବାଇଲ ଉଠେଇକି ନେଲା। ତାପରେ କହିଲା, ହଉ ଯା, ମୁଁ ପଇସା ପଠେଇବି ଆକାଉଣ୍ଟରୁ। ଆଉ ମୁଁ କହିଲି, ବା ମୋବାଇଲ ତୁମେ କହିଥିଲ ଦେବାକୁ, ଫେର ପଇସା କେମିତି? ଏମିତି ହେଇକି ମୋବାଇଲ ନେଇନି, ପଇସା ନେଇ କିଛି। କେତେ ଦିନ ପରେ ଆପଣ ଜାଣିଲେ ଆପଣଙ୍କୁ ଠକା ଯାଇଛି ବୋଲି? 2 ମାସ। 2 ମାସ ପରେ? 2 ମାସ ପରେ ଆସିଲେ ଫାଇନାନ୍ସ ବାଲା। ଫାଇନାନ୍ସ ବାଲା ଗୋଟେ କହିଲା, ମୋବାଇଲ ନେଇଛ, ପଇସା ଦିଅ। ମୁଁ କହିଲି, ମୋବାଇଲ ତ ନେଇନି ନା ପଇସା ବି ନେଇନି ନା କିଛି, ଆମେ କେମିତି ଦେଇଦେବୁ ତୁମ ଫାଇନ୍ ପଇସାଟା? କହିଲା, ମୁଁ ସେଇଠୁ ଆମ ଆକାଉଣ୍ଟରୁ ଏମିତି 10,000 ମୋର କଟିଗଲା ଭାଇ। ମାନେ କିସ୍ତି ବି କଟି ଯାଇଛି? ପଇସା ଆକାଉଣ୍ଟରେ ରଖିଥିଲି 10,000, ସିଏ ବି କଟିଯାଇଛି। କଟି ଯାଇଛି। ଆପଣ କିନ୍ତୁ ମୋବାଇଲ ପାଇନାହାନ୍ତି? ମୋବାଇଲ ପାଇନାହିଁ ଆଉ ପଇସା ବି ପାଇନି। ମୋବାଇଲ ପାଇଁ ଆପ୍ଲାଏ କରିଥିଲେ ନା ଲୋନ୍ ପାଇଁ? ଲୋନ୍ ପାଇଁ। ସିଏ ମୋତେ ମୋବାଇଲଟା ଧରେଇଲେ ଉଠେ। ମୁଁ କହିଲି, ମୋବାଇଲଟା କ'ଣ ପାଇଁ? କହିଲା, ଏଇଥିରେ ସବୁ ଲୋନ୍ ହେବ। ଓକେ, ଏବେ କ'ଣ ଦାବି ରଖିବେ ପୋଲିସ ପ୍ରଶାସନକୁ? ପୋଲିସ ପ୍ରଶାସନ ଆମେ ଦାବି କରୁଥିଲୁ ଯେ ଆମର ଏଇ ଲୋନ୍ଟା କଟିଯାଉ। ଆମର ଆଉଛନ୍ତି ଘରକୁ ବାରମ୍ବାର ମାନେ ଫାଇନାନ୍ସ ବାଲା, ଆଉ ଆମେ ନେଇନୁ, ଆମ ଏଇ ମାନେ କଟିଯାଉ ଏମିତି। ଠିକ ଅଛି। ପରିଚୟଟା ଦିଅ ଭଉଣୀ। ସୁନିତା ନାୟକ। କ'ଣ ହେଇଛି? ସେ ଆମକୁ ବାଜାଜ ଫାଇନାନ୍ସରେ ଲୋନ୍ ଦେବେ ବୋଲି କହିକି ନେଇକି ଗଲେ। ଡକ୍ୟୁମେଣ୍ଟ ଡକ୍ୟୁମେଣ୍ଟ ପତ୍ର ସବୁ ନେଲେ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ କିଛି ନେଲେ, ଫିଙ୍ଗର ପ୍ରିଣ୍ଟ ବି ନେଲେ। ମୋବାଇଲ ଲାଷ୍ଟକୁ ଫଟୋ ଉଠେଇକି କହିଲେ, 10 ଦିନ ପରେ ପଇସା ଦେବେ, ଆପଣ ଘରକୁ ଯାଆନ୍ତୁ। ଘରକୁ ଆସିବା ପରେ 3 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ବି ପଇସା ଦେଇନାହାନ୍ତି। ଫାଇନାନ୍ସ ବାଲା ଆମ ଦୁଆରକୁ ଯାଇକି କହୁଛନ୍ତି କି ଆଉ ଫାଇନାନ୍ସ ଦିଅନ୍ତୁ, ଫାଇନାନ୍ସ ଆମେ ନଦେଲେ ଆପଣଙ୍କ ନାଁରେ କେସ୍ କରିବୁ ବୋଲି କହୁଛନ୍ତି ବାଜାଜ ଫାଇନାନ୍ସ। ଆପଣ କୋଉ ଲୋନ୍ ପାଇଁ ଆପ୍ଲାଏ କରିଥିଲେ? ପର୍ସନାଲ ଲୋନ୍ ନା ପର୍ସନାଲ। ମୋବାଇଲ ପାଇଁ? ନା, ମୋବାଇଲ ନୁହଁ, ପର୍ସନାଲ ଲୋନ୍। ଯେତେବେଳେ ଆପଣଙ୍କୁ ନେଇକି ଗଲେ ସୋରୁମକୁ, ଆପଣ ପଚାରିଲେନି ଆମକୁ ଆମକୁ ନା। ମୋବାଇଲ ଆମେ କାଇଁ ସେଇଟା ଦେଖାଉଛ? ସେଇଟା ଆପଣ ପଚାରିଲା ଖୁଣୁ ଆମକୁ କିଛି କହିଲେନି। କହିଲା, ଏଇଟାରେ ହିଁ ତମକୁ ଦିଆଯିବ। ଆଚ୍ଛା, ତ କେବେ ଜାଣିଲେ ମୋବାଇଲ ନାଁରେ ଲୋନ୍ କରିଦେଇଛନ୍ତି ବୋଲି? ସେଇଟା ଯେତେବେଳେ ଆମ ପାଖକୁ ଆସିଲା, ନୋଟିସ୍ ଆସିଲା, ଆଉ ଏଠି ବାଜାଜ ଫାଇନାନ୍ସ ବାଲା କିସ୍ତି ମାଗିବାକୁ ଆସିଲେ, ସେତେବେଳେ ଆମେ ଜାଣିଲୁ। କେତେଟା ଫାଇନାନ୍ସରୁ କେତେଟା ଲୋନ୍ ହେଇଛି? ବାଜାଜ ଫାଇନାନ୍ସ କହୁଛନ୍ତି ଛଅଟା ହେଇଛି, I D F C କହୁଛି 10ଟା ହେଇଛି। ଆପଣଙ୍କର କେତେଟା ଫାଇନାନ୍ସରୁ କେତେଟା ଲୋନ୍ ହେଇଛି? ଦୁଇଟା ଫାଇନାନ୍ସ କରିଛନ୍ତି ମୋର। କୋଉ କୋଉ ଫାଇନାନ୍ସ? I D F C ଗୋଟେ, ବାଜାଜ ଫାଇନାନ୍ସ ଗୋଟେ। କାହାର କିସ୍ତି କେତେ? I D F ସିର 2745 ଟଙ୍କା, ବାଜାଜ ବାଲା କହୁଛନ୍ତି 3667 ଟଙ୍କା। ସୁଝିଲେଣି କିଛି କିସ୍ତି? ନା, ମୁଁ ସୁଝିନି। ଗୋଟେ ଆସିକି ଜୋର ଜବରଦସ୍ତି କରି ଘରେ ଆସିକି I D F C ବାଲା ନେଇଛନ୍ତି। ଆଚ୍ଛା, ଏଇ ଘଟଣା ନେଇ ଯେତେବେଳେ ଥାନାରେ ଅଭିଯୋଗ ହେଲା, କ'ଣ କରିଛି ପୋଲିସ? ପୋଲିସ ଏବେ ପର୍ଯ୍ୟନ୍ତ କିଛି ବି କରିନାହାନ୍ତି। ଏ ଯୋଉମାନେ ଠକେଇ କରିଥିଲେ, ସେମାନଙ୍କୁ ଗିରଫ କରିନି? ତାଙ୍କମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଦେଇଛନ୍ତି। ଏବେ କ'ଣ କହିବାକୁ ଚାହିଁବ? ଆମେ କହିବାକୁ ଚାହୁଁଛୁ ଯେ ଆମର କେମିତି ଏଇ ସବୁରୁ ଆମେ କେମିତି ମୁକ୍ତି ପାଇବୁ, ଆଉ ଆମର କ୍ଲିୟର ଆନ୍ସର ଦରକାର। ଆମେ ଯେହେତୁ ପଇସା ନେଇନୁ, ଆମେ କେମିତି ଏ ପଇସା ସୁଝିବୁ? ଆମେ ତ ଖଟିକି ଡେଲି ମଜୁରିଆ, ଆମେ କେଉଁଠୁ ଆଣିକି ଏତେ ଟଙ୍କା ଦେବୁ? କ'ଣ ଦିଅନ୍ତୁ। ଲତା ନାୟକ, ମୋ ବାପୁଜୀ ନଗର। ମୋତେ ରାଜା ଆଉ ରାଜା ମୋତେ ଏଇଠି ଲୋନ୍ ଦେବା ପାଇଁ କହିଲେ। ବାଜାଜ ଫାଇନାନ୍ସରୁ ପର୍ସନାଲ୍ ଲୋନ୍ କହିକି ନେଇକି ଗଲେ। ତାପରେ କହିଲେ କି ତୁମେ ବାଜାଜ ଫାଇନାନ୍ସ ଲୋନ୍ ତୁମେ ନେବ ଯଦି ପର୍ସନାଲ୍ ଲୋନ୍, ତାହେଲେ ତୁମେ ଆସ, ନେଇକି ଯିବ। ତ ଅନେକ ଗୁଡ଼ିଏ ବି ଲୋକ ବି ଯାଇଛନ୍ତି ସେଥିରେ ଲୋନ୍ କରିବା ପାଇଁ। ଯେ ଯେହେତୁ ଫିଙ୍ଗର ପ୍ରିଣ୍ଟ, ଡକ୍ୟୁମେଣ୍ଟ ହେରିକା ସବୁ ନେଇକି ଯାଇଛନ୍ତି, ଯେ ଏପର୍ଯ୍ୟନ୍ତ ଆମକୁ ନା ଲୋନ୍ ଦିଆଯାଇଛି ନା ଫୋନ୍ ଦିଆଯାଇଛି। ଏବେ ପର୍ଯ୍ୟନ୍ତ କିଛି ବି ଆମର ହେଇନି। ଯେହେତୁ ଏବେ ଥାନାରେ ଆମେ ଏଫଆଇଆର ଦେଇଥିଲୁ, ରାଜାକୁ, ଅବିନାଶକୁ ଜେଲ୍ ନେଇଛନ୍ତି। ଯେହେତୁ ଏପର୍ଯ୍ୟନ୍ତ କିଛି ବି ଡିସାଇଡ଼ କରୁନାହାନ୍ତି। କେତେ ଜଣ ଲୋକ ଏଇ ଠକେଇର ଶିକାର ହେଇଛନ୍ତି? ଠକେଇ ମୋର ଏମିତି ବହୁତ ଗୁଡ଼ିଏ ଅନେକ। ଏବେ ବି ଆମେ 20 ଜଣ ମାତ୍ର ବାହାରିଛୁ, ଆହୁରି ବି ଅଛନ୍ତି, ଅନେକ ଲୋକ ଅଛନ୍ତି। ଜଣ ଜଣିକି ସବୁ ବାହାରୁଛନ୍ତି। ବହୁତ ଗୁଡ଼ିଏ ଠକାମିରେ ପଡ଼ିଯାଇଛନ୍ତି ଆଉ। ଆଚ୍ଛା, ଯୋଉମାନଙ୍କ ନାଁରେ ଅଭିଯୋଗ ତାଙ୍କୁ ଜେଲ୍ ପଠେଇଲା। ଯୋଉମାନେ ଯୋଉ ସୋରୁମରୁ ଜିନିଷ ଆସିଛି ବା ଯୋଉ ଫାଇନାନ୍ସ ଆପ୍ରୁଭ୍ କରିଛି, ତାଙ୍କୁ ପୋଲିସ କିଛି ପଚାରିଛି? ନାଇଁ, ତାଙ୍କୁ କିଛି ପଚରା ପଚରି କରାଯାଇନି। କିଛି ପଚାରୁନାହାନ୍ତି, ସେ ଦୋକାନଟିକି ବି ଯାଇନାହାନ୍ତି ତାଙ୍କେ ବି। କ'ଣ ଦାବି ରଖିବେ ଏବେ? ଏବେ ଆମେ ଚାହୁଁଛୁ ଯେ ଆମେ ଖଟିକିଆ ମୂଲିଆ ମଜୁରିଆ ଲୋକ, ଆମେ ପଇସା ଯେହେତୁ ନେଇନୁ କି ଫୋନ୍ ବି ନେଇନୁ, ଆମେ ବି ସେଇଥିରୁ ମୁକ୍ତି ପାଇବାକୁ ଚାହୁଁଛୁ। ଆମ କ୍ଲୋଜ୍ ଆଙ୍କର ପେପରଟା ଆମକୁ ଯଦି ଦିଅନ୍ତେ, ତ ସେଇଥିପାଇଁ ଆମେ ଦୟା କରିକି ଆପଣମାନଙ୍କୁ କହୁଛୁ ଯେ ଆମକୁ ଟିକେ ସେଇଥିରୁ ମୁକ୍ତି ମିଳନ୍ତା।